ନମସ୍କାର, ଜୟ ମା ବରୁଣେଇ। ସୋନାଲିକା କିଚେନ୍ ଖୋର୍ଦ୍ଧାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। କଲରାର ଏକ ନ୍ୟୁ ରେସିପି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଦେଖିବା। ମୁଁ ଏଠି କଲରା ଗୁଡ଼ିକ ପରିଷ୍କାର ଭାବରେ ଧୋଇ ନେଇଛି, ଦେଖନ୍ତୁ। ତାପରେ ମୁଁ କଲରାକୁ ଏମିତି କାଟି ନେଇଛି। ଭଲ ଭାବରେ କଲରା ଗୁଡ଼ିକ କାଟି ଦେଇଛି। ତାପରେ ଏମିତି କୋରଣା ସାହାଯ୍ୟରେ ମୁଁ କୋରେଇ ନେଇଛି। ଆପଣ ଚାହିଁଲେ କଲରା ଗୁଡ଼ିକୁ ଛୋଟ ଛୋଟ କାଟି ତାକୁ ଚୋପର ସାହାଯ୍ୟରେ ମଧ୍ୟ କୋରେଇ ପାରିବେ। ଦେଖନ୍ତୁ, ସବୁତକ କଲରାକୁ କୋରେଇ ସାରିଲା ପରେ ମୁଁ ସେଥିରୁ ମଞ୍ଜି ଗୁଡ଼ିକ ବାଛି ଅଲଗା କରିଦେଇଛି। ତାପରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍, ବେସନ, ଅଦା ଛେଚା, ରସୁଣ ଛେଚା, କଞ୍ଚା ଲଙ୍କା, ସ୍ୱାଦ ହିସାବରେ ଲୁଣ ନେବେ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ତାପରେ ଆମେ କଲରାରେ ଏମିତି ଗୋଳେଇ ଦେବା। ଆପଣ ଚାହିଁଲେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇପାରିବେ। ଯେହେତୁ ମୋତେ ଏମିତି ଛେଚା ପକାଇଲେ ଭଲ ଲାଗେ, ତ ମୁଁ ଛେଚା ନେଇଛି। ଜମାରୁ ବି ସେଥିରେ ଆମେ ପାଣି ପକାଇବା ନାହିଁ। ତାପରେ ଆମେ ତାକୁ 15 ମିନିଟ୍ ଏମିତି ରଖିଦେବା। ତାୱା ଗରମ ହୋଇସାରିଲା ପରେ ଆମେ ଏହିପରି ଭାବରେ ପିଠା ଟାଇପ୍ର କରିକି ଛୋଟ ଛୋଟ ଆକାରରେ ପକାଇବା। ସୋରିଷ ତେଲରେ ଭାଜିବା। ସୋରିଷ ତେଲରେ ଭାଜିବା ଦ୍ୱାରା ସ୍ୱାଦ ବେଶୀ ଭଲ ଆସିଥାଏ। ଦେଖନ୍ତୁ, ତାପରେ ଆମେ ଆରପଟ ସାଇଡ଼ଟାକୁ ଓଲଟେଇବା। ଦେଖନ୍ତୁ, କେତେ କ୍ରିସ୍ପି ହୋଇଗଲାଣି। ଆପଣମାନେ ନିଶ୍ଚିନ୍ତ ଏମିତି ବନେଇକି ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଆପଣ ୟାକୁ ସସ୍ ସହ ଟ୍ରାଏ କରନ୍ତୁ, ନାଇଁ ତ ଇଭିନିଂ ସ୍ନାକ୍ସ ଟାଇପ୍ର ବି ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଟେଷ୍ଟି ରେସିପି ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର।